ଆପଣଙ୍କ ଶରୀରରେ ଏହି 6ଟି ଲକ୍ଷଣ ଦେଖାଦେଉଛି କି? ହୋଇପାରେ କିଡନୀ ସମସ୍ୟାର ପୂର୍ବ ସୂଚନା। ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି କିଡନୀ। କିଡନୀ ରକ୍ତକୁ ସଫା ରଖିବା ସହ ଶରୀରରୁ ବିଷାକ୍ତ ପଦାର୍ଥ ବାହାରକୁ ବାହାର କରିଥାଏ। ମଣିଷ ଶରୀରରେ 2ଟି କିଡନୀ ଥିବାବେଳେ ଗୋଟିଏ ବି ଖରାପ ହେଲେ ଏହାର ପ୍ରଭାବ ପୁରା ଶରୀର ଉପରେ ପଡ଼ିଥାଏ। କିଡନୀ ଖରାପ ହେବା ପୂର୍ବରୁ କିଛି ଲକ୍ଷଣ ଦେଖାଯାଇଥାଏ ଯାହା ବିଷୟରେ ଲୋକମାନେ ପୂର୍ବରୁ ଜାଣିପାରି ନଥାନ୍ତି। ଆଜି ଆମେ ଆପଣଙ୍କୁ କିଡନୀ ଖରାପ ହେବାର ପୂର୍ବ ସୂଚନା ବିଷୟରେ ଜଣାଇବାକୁ ଯାଉଛୁ, ଯାହାଫଳରେ ଆପଣମାନେ ଲକ୍ଷଣ ଜାଣି ପୂର୍ବରୁ ନିଜର ଚିକିତ୍ସା କରାଇପାରିବେ। ପେଟ ବିନ୍ଧା ହେବା ଏକ ସାଧାରଣ କଥା, କିନ୍ତୁ ଯଦି ଆପଣଙ୍କ ପେଟର ବାମ ପଟ ବା ଡାହାଣ ପଟ ଜୋରରେ ବିନ୍ଧା ହେଉଛି, ତେବେ ଏହାକୁ ଅଣଦେଖା ଜମା ବି କରନ୍ତୁ ନାହିଁ। ଏହା କିଡନୀ ଖରାପ ହେବାର ସଂକେତ ହୋଇପାରେ। ହାତ ଏବଂ ଗୋଡ଼ ସିଝିବା ପରି ଦିଶିବାର ଅନେକ କାରଣ ରହିଛି, କିନ୍ତୁ ଏହା କିଡନୀ ଖରାପର କାରଣ ମଧ୍ୟ ହୋଇପାରେ। କିଡନୀ ଖରାପ ହେଲେ ଶରୀରରେ ବିଷାକ୍ତ ପଦାର୍ଥ ଜମି ଯାଇଥାଏ, ଯାହାଦ୍ୱାରା ହାତ ଏବଂ ଗୋଡ଼ ସିଝିବା ପରି ଦେଖାଯିବା ସହ ଲାଲ ପଡ଼ିଯାଇଥାଏ। ପରିସ୍ରାରେ ରକ୍ତ ଆସିଲେ ଏହାକୁ ଅଣଦେଖା ନ କରି ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରାନ୍ତୁ। ଏହା କିଡନୀ ଖରାପ ହେବାର ଲକ୍ଷଣ ହୋଇପାରେ। ଯଦି ହଠାତ୍ ଆପଣଙ୍କ ଅଜାଣତରେ ପରିସ୍ରା ବାହାରକୁ ଆସିଯାଉଛି ବା ଏହାକୁ ଆପଣ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, ତେବେ ଏହା ମଧ୍ୟ କିଡନୀ ଖରାପ ହେବାର ଲକ୍ଷଣ ହୋଇପାରେ। କୌଣସି ଶାରୀରିକ କାମ ନ କରି ଯଦି ଆପଣ ଥକାପଣ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଯାଇ ଡାକ୍ତରଙ୍କୁ ପରାମର୍ଶ କରାନ୍ତୁ। ଏହା କିଡନୀ ଖରାପ ହେବାର ମଧ୍ୟ ଲକ୍ଷଣ ହୋଇପାରେ।